ଜୁହାର ଶ୍ୟାମା ସମଲେଇ ଜୟ ଜଗନ୍ନାଥ ମୁଇଁ ସୁଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଉ ଖରା ତ କେନ୍ତା ହେଉଛେ ଦେଖୁଛନ୍। ଆଉ କାଲି ଯେନ୍ ଆମର ଘରକୁ ଯାହା ଚାଲିଥିଲା ଘରକୁ ଯି କୁଜି ପୁରା ଅଥା, କାଲି ରାତି ଆମେ ଆସିଲୁ 9 ବଜେ। ଆଉ ଇନୁ ଯେତିକି ଅଛି କିନି ଗଲି କନ୍ଦି ପୁରା ସବୁ ଛାନ୍ ମାରିଦେଲୁ, ଦେଖିଲୁ ଆଉ କିନି ଆଇଲା ପରେ କିନି ବହୁତ ହିଁ ଅଥା ଲାଗ୍ଲା, ଯେମିତିଲାଗି ଆଜି ମୁଁ ଆଉ କିନି ବ୍ଲଗ୍ ବି ବନେଇ ନାଇ ପାରିଲି, କଧରା ଲାଗ୍ଲା ଯେ। ଆଉ ଏଇଟାକୁ ଟିକେ ପଚାରି ଦଉନ୍, ସେ ବି ଅଛନ୍ ଆଜି, ବହୁତ ଜଣ ପଚାରସନ୍ ବାକି ଦିନ ଦାଦା କାହିଁ ଗଲେ, ଜିଜୁ କାହିଁ ଗଲେ ଭିଡ଼ିଓରେ ନା ଆସବାର କହିସନ୍, ବାକି ସେ ଅଫିସ୍ ଯେତିସନ୍ ନା ବାକି ଦିନ, ବାକି ଆଜି ସନ୍ଡେ ଘରେ ଅଛନ୍। ତ କେନ୍ତା ଲାଗ୍ଲା କେଲକା ବୁଲା ବୁଲି ଯେନ୍, ବେଲେ ତାଙ୍କର କଥା ବି ତା ବି ନୁହେଁ ଯା ଦେଖିପାରୁଥିବେ କଥାରୁ, ଏଛେନ୍ ତ ଆମେ ଖାଇସାରିଲୁ, ଏଚ୍ ଲେଟ୍ ହେଲା ହେଲେ ଏଜ୍ ଆଉ କିଛି ତ ଭିଡ଼ିଓ ନାଇଁ ବନେଇ। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିମି ଗୋଟେ ବିହାଘରର ଭିଡ଼ିଓଟିଏ। ଆଉ ତାର ଆଗରୁ କିନି ଆଉ ଗୋଟେ ଜିନିଷ ଦେଖାମି, ଏହାଦେ କରୋନା ହେଲା ପରେ କିନି ଯାଇ ଯିବେ ଯେନ୍କେ ଯିବେ କିନି ସମସ୍ତେ ମାସ୍କ ପିନ୍ଧୁଛନ୍ ପିନ୍ଧୁଛନ୍, ଯେନ୍କେ ହେଲେ ଆଉ କିନି ସୋଚ ବେଲେ କିଏ ପିନ୍ଧୁନ୍ ନାଇଁ ପିନ୍ଧୁନ୍, ସେ ଭିତରକେ ଯଦି ନୋ ମାସ୍କ ନୋ ଏଣ୍ଟ୍ରି ଥିବା ବେଲେ କିନି ଖାଲି ଏଣ୍ଟ୍ରି କରବାର୍ ଲାଗି ହିଁ କିନି ମାସ୍କଟା ପିନ୍ଧି ଦେଉଛନ୍। ଆଉ ଏନ୍ତା କାନେ ଝୁଲେଇକରି କିନି ମୁଇଁ ତ ଏନ୍ତା କରିଛି, ବାକି ଲୋକ କାଣା କହିବି, ଭିତରକେ ଗଲେ ଖୁଲି ଦେସନ୍ ଏନ୍ତା ତଲ୍କେ ଘିଚି ଦେସନ୍, କେଁ ଲାଗି ଖରା ଲାଗି ତ ଆଉ ପିନ୍ଧିବି ନାଇଁ ହେବା, ଯେନ୍ତା ଗୁପା ଲାଗ୍ସି ଯେ। ବେଲେ ଚାଲୁନ୍ ମୁଇଁ ଦେଖାମି ଗୋଟେ ମାସ୍କ କୁକୁର ପିନ୍ଧିଛେ ଦେଖମା ଭିଡ଼ିଓ, ଆଉ କୁକୁର କେନ୍ତା କରୋନାରୁ ରକ୍ଷା କରୋନାରୁ ରକ୍ଷା ପାଇବାର୍ ଲାଗି ସେ ବି କେନ୍ତା ମାସ୍କ ୟୁଜ୍ କରୁଛେ ଦେଖ, ଜମି ସେ ଭିଡ଼ିଓ ଦେଖୁନ୍। ଦେଖିଲେ ତ କେନ୍ତା କୁକୁର ମାସ୍କ ପିନ୍ଧିଲା, ତମେ ଦେଖିଲ ନା ହେଟା ଆକ୍ଚୁଆଲି ମାସ୍କ ନୁହେଁ, ସେ କୁକୁର ନାଇଁ ଚାପବା ବୋଲି ସାମ୍ନାରେ ଲଗେଇ ମାସ୍କ ଲେଖେନ, ହେଟା ମାସ୍କ ନୁହେଁ ସେ ନାଇଁ ଚାପବା କାହାକେ ବୋଲି ଏଟା ଲଗେଇ ଦେଇଥିଲେ। ଆଉ ଯାହା ବି ହଉ ଗୋଟେ ଅଜିବ ଲାଗୁଥିଲା ତାକେ ଦେଖ୍ଲା ବେଲିକେ, ତ ଏଛେନ୍ ଫେର୍ ଯିମା କେନ୍କେ ଗୋଟେ କାଣା ଆନମନି କର୍ମା ସେମାନଙ୍କ କଥା ଟିକେ। ତ ଆପଣମାନେ ବିହାର ଭିଡ଼ିଓକେ ଚାଲୁନ୍ ଆଗ୍କେ କଣ୍ଟିନ୍ୟୁ କରୁନ୍, ଜରୁର ଦେଖ୍ବେ ଲାଷ୍ଟ ତ, ଆଉ ସ୍କିପ୍ କରି କରି ନାଇଁ ଦେଖ୍ବେ। ତ ଯେନ୍ମାନେ ଏତ୍କି ଦିନ ଆମକୁ ସପୋର୍ଟ କରି ଆସିଛନ୍, ଏନ୍ତା ଭଲ ପାଇବା ଦେଇ ଆସିଛନ୍, ହେନ୍ତା ସପୋର୍ଟ ଆଗ୍କେ ବି କରୁଥାଉନ୍। ଆଉ ଯଦି ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଅଛନ୍ କିନି ଯଦି ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍, ଆଉ କାଁ କରିବେ ପାଖେ ଯେନ୍ ଘଣ୍ଟି ବଟନ୍ ଅଛେ, ଘଣ୍ଟି ବଟନ୍କେ ଛୁଇଁକରି ଅଲ୍କେ ବି ସିଲେକ୍ଟ କରିବେ, ଯାହାଦ୍ୱାରା ହଁ ଲାଇକ୍ ସେୟାର୍ ବି କରିବେ। ଆଉ ଅଲ୍କେ ସିଲେକ୍ଟ କଲେ କାଣା ହେବା କି ନୂଆ ଯେନ୍ ଭିଡ଼ିଓ ଆମେ ଛାଡ଼ୁନ୍ ସାରିକିନି ନୂଆ ନୂଆ ନୋଟିଫିକେସନ୍ ବି ସାଙ୍ଗେ ସାଙ୍ଗେ ପାଇଯିବେ, ଆଉ ଭିଡ଼ିଓକେ ଲାଇକ୍ ସେୟାର୍ ଆଉ କମେଣ୍ଟ କରିବାଟା ବି ନା ଭୁଲିବେ। ତ ଚାଲୁନ୍ ଏଚନ୍ ଭିଡ଼ିଓକେ ଆଗ୍କେ କଣ୍ଟିନ୍ୟୁ କର୍ମା। Thank you.
देखले तो आज रल वीडियो आपण मन को तो अलग अलग टाइप रो वीडियो मन देखवाल चेष्टा करबो माने नो नो प्रकार रो जनता आपण मन को भल लागबा से टाइप रो सब बेले देसो ना कि लोग जनता ठकी करी कि एंदा टाइप रो जे थंबनेल रे गुटे तिसी भितरे भी गुटे तिसी एंदा टाइप रो तो वीडियो ने एंदा जनता भी दोछ जेना ठीक है जेना मजी मजी गुटे गुटे कथा माने जानबार सुनबार बागिल कथा सेंदा माने जिनिस भी कुहा ऐसी स्थिति भितरे आउ जेन माने वीडियो रो आग्रह जुड़ी रही चंद से माने तो बहुत बहुत भावे जानी थी वे आशा कर चु वीडियो माने बहुत लव तो आप लोगों की अब इंता दो थे बहुत पैवर तो सब बोले तो जदि आज रोल वीडियो भी आपन मान को बहुत लगला तो लाइक टिक कर दो नेट की मेहनत करी जाने वीडियो टिक बना आपन माने लाइक टिक कर दे बेजे कहने वा तो लाइक टिक कर दो आउ कमेंट करी करी जरूर बताओ जे हमारे वीडियो आपन मान को केंता लगला भल लगले भी बतावे आओ खराब लगले भी बतावे भल लगले भी बतावे तो इतकी रे रहलो आज लगे इतकी तो फिर देखा फिर गुटे नुआ ऊपर फेस वीडियो रे बाय बाय।